Welcome to Latest GK। ହାଏ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ଆମେ ଏହି ଭିଡ଼ିଓରେ ଜାଣିବାକୁ ପାଇବା, କେଉଁ ଭୁଲ କାର୍ଯ୍ୟ କଲେ କ'ଣ ଦଫା ଲାଗେ। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ହନୁମାନ। ପ୍ରଥମ ପ୍ରଶ୍ନ, ହତ୍ୟା ଉଦ୍ୟମ କଲେ କେଉଁ ଦଫା ଲାଗେ? ଆଉ ଥରେ କହି ରଖୁଛି ପ୍ରଶ୍ନଟି, ହତ୍ୟା ଉଦ୍ୟମ କଲେ କେଉଁ ଦଫା ଲାଗେ? ଉତ୍ତରଟି ହେଲା 307 ଦଫା। ହତ୍ୟା ଉଦ୍ୟମ କଲେ 307 ଦଫା ଲାଗେ। ପରବର୍ତ୍ତୀ ପ୍ରଶ୍ନ, ବଳାତ୍କାର କଲେ କେଉଁ ଦଫା ଲାଗେ? ଆଉ ଥରେ କହି ରଖୁଛି ପ୍ରଶ୍ନଟି, ବଳାତ୍କାର କଲେ କେଉଁ ଦଫା ଲାଗେ? ଉତ୍ତରଟି ହେଲା 376 ଦଫା। ବଳାତ୍କାର କଲେ 376 ଦଫା ଲାଗେ। ପରବର୍ତ୍ତୀ ପ୍ରଶ୍ନ, ଡକାୟତି ଏବଂ ହତ୍ୟା କଲେ କେଉଁ ଦଫା ଲାଗେ? ଆଉ ଥରେ କହି ରଖୁଛି ପ୍ରଶ୍ନଟି, ଡକାୟତି ଏବଂ ହତ୍ୟା କଲେ କେଉଁ ଦଫା ଲାଗେ? ଉତ୍ତରଟି ହେଲା 396 ଦଫା। ଡକାୟତି ଏବଂ ହତ୍ୟା ପାଇଁ 396 ଦଫା ଲାଗେ। ପରବର୍ତ୍ତୀ ପ୍ରଶ୍ନ, ଅପ୍ରାକୃତିକ କାର୍ଯ୍ୟ କଲେ କେଉଁ ଦଫା ଲାଗେ? ଅପ୍ରାକୃତିକ କାର୍ଯ୍ୟ କଲେ କେଉଁ ଦଫା ଲାଗେ? ଉତ୍ତରଟି ହେଲା 377 ଦଫା। ଅପ୍ରାକୃତିକ କାର୍ଯ୍ୟ କଲେ 377 ଦଫା ଲାଗେ। ପରବର୍ତ୍ତୀ ପ୍ରଶ୍ନ, ଷଡ଼ଯନ୍ତ୍ର ରଚନା କଲେ କେଉଁ ଦଫା ଲାଗେ? ଆଉ ଥରେ କହି ରଖୁଛି ପ୍ରଶ୍ନଟି, ଷଡ଼ଯନ୍ତ୍ର ରଚନା କଲେ କେଉଁ ଦଫା ଲାଗେ? ଉତ୍ତରଟି ହେଲା 120 ଦଫା। ଷଡ଼ଯନ୍ତ୍ର ରଚନା କଲେ 120 ଦଫା ଲାଗେ। ପରବର୍ତ୍ତୀ ପ୍ରଶ୍ନ, ଅପହରଣ କଲେ କେଉଁ ଦଫା ଲାଗେ? ଆଉ ଥରେ କହି ରଖୁଛି ପ୍ରଶ୍ନଟି, ଅପହରଣ କଲେ କେଉଁ ଦଫା ଲାଗେ? ଉତ୍ତରଟି ହେଲା 365 ଦଫା। ଅପହରଣ କଲେ 365 ଦଫା ଲାଗେ। ପରବର୍ତ୍ତୀ ପ୍ରଶ୍ନ, ପ୍ରମାଣ ନଷ୍ଟ କଲେ କେଉଁ ଦଫା ଲାଗେ? ପ୍ରମାଣ ନଷ୍ଟ କଲେ କେଉଁ ଦଫା ଲାଗେ? ଉତ୍ତରଟି ହେଲା 201 ଦଫା। ପ୍ରମାଣ ନଷ୍ଟ କଲେ 201 ଦଫା ଲାଗେ। ପରବର୍ତ୍ତୀ ପ୍ରଶ୍ନ, ବେଇମାନିରେ ହଡ଼ପ କଲେ କେଉଁ ଦଫା ଲାଗେ? ବେଇମାନିରେ ଯଦି କିଛି ହଡ଼ପ କରୁଛନ୍ତି, କେଉଁ ଦଫା ଲାଗେ? ଆସନ୍ତୁ ଜାଣିବା। ଏହାର ଉତ୍ତରଟି ହେଲା 412 ଦଫା। ବେଇମାନିରେ ହଡ଼ପ କଲେ 412 ଦଫା ଲାଗେ। ପରବର୍ତ୍ତୀ ପ୍ରଶ୍ନ, ଚୋରି କଲେ କେଉଁ ଦଫା ଲାଗେ? ଆଉ ଥରେ କହି ରଖୁଛି ପ୍ରଶ୍ନଟି, ଚୋରି କଲେ କେଉଁ ଦଫା ଲାଗେ? ଉତ୍ତରଟି ହେଲା 378 ଦଫା। ଚୋରି କଲେ 378 ଦଫା ଲାଗେ। ପରବର୍ତ୍ତୀ ପ୍ରଶ୍ନ, ମିଥ୍ୟା ସାକ୍ଷୀ ଦେଲେ କେଉଁ ଦଫା ଲାଗେ? ଆଉ ଥରେ କହି ରଖୁଛି ପ୍ରଶ୍ନଟି, ମିଥ୍ୟା ସାକ୍ଷୀ ଦେଲେ କେଉଁ ଦଫା ଲାଗେ? ଉତ୍ତରଟି ହେଲା 191 ଦଫା। ମିଥ୍ୟା ସାକ୍ଷୀ ଦେଲେ 191 ଦଫା ଲାଗେ। ପରବର୍ତ୍ତୀ ପ୍ରଶ୍ନ, ହତ୍ୟା କଲେ କେଉଁ ଦଫା ଲାଗେ? ଆଉ ଥରେ କହି ରଖୁଛି ପ୍ରଶ୍ନଟି, ହତ୍ୟା କଲେ କେଉଁ ଦଫା ଲାଗେ? ଉତ୍ତରଟି ହେଲା 300 ଦଫା। ହତ୍ୟା କଲେ 300 ଦଫା ଲାଗେ। ପରବର୍ତ୍ତୀ ପ୍ରଶ୍ନ, ଆତ୍ମହତ୍ୟା ଉଦ୍ୟମ କଲେ କେଉଁ ଦଫା ଲାଗେ? ଆଉ ଥରେ କହି ରଖୁଛି ପ୍ରଶ୍ନଟି, ଆତ୍ମହତ୍ୟା ଉଦ୍ୟମ କଲେ କେଉଁ ଦଫା ଲାଗେ? ଉତ୍ତରଟି ହେଲା 309 ଦଫା। ଆତ୍ମହତ୍ୟା ଉଦ୍ୟମ କଲେ 309 ଦଫା ଲାଗେ। ପରବର୍ତ୍ତୀ ପ୍ରଶ୍ନ, ଠକେଇ କରିବା ପାଇଁ କେଉଁ ଦଫା ଲାଗେ? ଠକେଇ ଯଦି କରୁଛି ଜଣେ, କେଉଁ ଦଫା ଲାଗେ? ଆସନ୍ତୁ ଜାଣିବା। ଉତ୍ତରଟି ହେଲା 310 ଦଫା। ଠକେଇ କଲେ 310 ଦଫା ଲାଗେ। ପରବର୍ତ୍ତୀ ପ୍ରଶ୍ନ, ଗର୍ଭପାତ କରିବା ଦ୍ୱାରା କେଉଁ ଦଫା ଲାଗେ? ଆଉ ଥରେ କହି ରଖୁଛି ପ୍ରଶ୍ନ, ଗର୍ଭପାତ କଲେ କେଉଁ ଦଫା ଲାଗେ? ଉତ୍ତରଟି ହେଲା 312 ଦଫା। ଗର୍ଭପାତ କରିବା ଦ୍ୱାରା 312 ଦଫା ଲାଗେ। ପରବର୍ତ୍ତୀ ପ୍ରଶ୍ନ, ଆକ୍ରମଣ କରିବା ଦ୍ୱାରା କେଉଁ ଦଫା ଲାଗେ? ଯଦି ଜଣେ ଆକ୍ରମଣ କରୁଛି, ତା'ର କେଉଁ ଦଫା ଲାଗେ? ଆସନ୍ତୁ ଜାଣିବା। ଉତ୍ତରଟି ହେଲା 351 ଦଫା। ଆକ୍ରମଣ କଲେ 351 ଦଫା ଲାଗେ। ପରବର୍ତ୍ତୀ ପ୍ରଶ୍ନ, ଛଳନା କରିବା ଦ୍ୱାରା କେଉଁ ଦଫା ଲାଗେ? ଆଉ ଥରେ କହି ରଖୁଛି ପ୍ରଶ୍ନଟି, ଛଳନା କଲେ କେଉଁ ଦଫା ଲାଗେ? ଉତ୍ତରଟି ହେଲା 415 ଦଫା। ଛଳନା କରିବା ଦ୍ୱାରା 415 ଦଫା ଲାଗେ। ଆଜିର ଶେଷ ଦଫା ବାବଦରେ ଜାଣିବା। ପତି ଓ ପତ୍ନୀଙ୍କ ଜୀବନ କାଳରେ ପୁନଃ ବିବାହ କଲେ କେଉଁ ଦଫା ଲାଗେ? ଉତ୍ତରଟି ହେଲା 494 ଦଫା। ପତି ଓ ପତ୍ନୀଙ୍କ ଜୀବନ କାଳରେ ପୁନଃ ବିବାହ କଲେ 494 ଦଫା ଲାଗେ।